ସମାଜବାଦୀ ପତ୍ରିକା ତରଫରୁ ୟୁନିଟ୍ 9 ଜୟ ଭାରତ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି ରାଷ୍ଟ୍ରବାଦୀ ପାଠକ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚିନ୍ତାନାୟକ ପ୍ରଫୁଲ୍ଲ କେତକର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଷ୍ଟ୍ରୀୟ ସାମ୍ବାଦିକତା ଓ ରାଷ୍ଟ୍ରୀୟ ବିଚାରର ପତ୍ରପତ୍ରିକା ଗୁଡ଼ିକର ଭୂମିକା ଉପରେ ମତ ପ୍ରକାଶ କରିଥିଲେ। ରାଷ୍ଟ୍ରଦେବ ସାପ୍ତାହିକ 1964 ମସିହାରୁ ଅନବରତ ଭାବେ ପ୍ରକାଶିତ ହୋଇଆସୁଛି। ଓଡ଼ିଶାରେ ପ୍ରାୟ ସବୁ ସାପ୍ତାହିକ ପତ୍ରିକା ବନ୍ଦ ହୋଇଯିବା ଯାଇଥିବା ବେଳେ ରାଷ୍ଟ୍ରଦେବ ଆଜି ପର୍ଯ୍ୟନ୍ତ ତା'ର ଜୟଯାତ୍ରାରେ ଚାଲିଛି। ତ ଆମର ପ୍ରତିବର୍ଷ ରାଷ୍ଟ୍ରଦୀପର ଗୋଟିଏ ଆନୁଆଲ୍ ଫଙ୍କସନ୍ ବସନ୍ତ ମିଳନ ଉତ୍ସବ ନାମରେ ନାମିତ ହୋଇ ପାଳନ କରାଯାଏ। ସେହି ଅବସରରେ ପ୍ରତିବର୍ଷ ଆମର ଓଡ଼ିଶା ବାହାରୁ ଜଣେ ବକ୍ତା ଆସନ୍ତି ଏବଂ ଓଡ଼ିଶାର ଜଣେ ଅତିଥି ଏମାନଙ୍କୁ ନେଇକରି ଗୋଟିଏ ସାରସ୍ୱତ କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସ୍ତମ୍ଭକାର ଶ୍ରୀରାମ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ରାଷ୍ଟ୍ରବାଦୀ ପାଠକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ପାଠକମାନଙ୍କର ମତାମତ ନେବା ସହ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା ଏହି ସନ୍ଧ୍ୟାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ଲେଖାନନ୍ଦ, ଲାଇଭ୍ ଓଡ଼ିଶା।